ମୁଁ ଏବେ ଅଛି ଚୌଦାର ଥାନାରେ। ଆଜି ପୁଣି ବିବାଦ ଘେରରେ ଚୌଦାର ସର୍କଲ ଜେଲ୍। ଆପଣ ବିହାରୀ ଦି କଏଦୀ କଥା କୁହନ୍ତୁ, ହାଜତ ମୃତ୍ୟୁ କଥା କୁହନ୍ତୁ, ଏବେ 2 ଦିନ ତଳେ ଟେଣ୍ଡର ଫିକ୍ସିଂ ହେଇଛି ତା କଥା କୁହନ୍ତୁ, ये ସୁପରିଟେଣ୍ଡେଣ୍ଟ ନିଜେ ଏଇ ସବୁ ଘଟଣା ଭିତରେ ଥାଇକିରି ବି ଆମର କଣ କରୁଛି ପ୍ରଶାସନ ତାକୁ ପୁରା ଗେହ୍ଲା ପୁଅ ଭଳି ରଖିଛି। ଏତେ ଅଭିଯୋଗ ଆସୁଛି ତଥାପି ତାକୁ ଗେହ୍ଲା ପୁଅ ଭଳି ରଖିଛି ଏବଂ କିଛି କରୁନି, କୌଣସି ପଦକ୍ଷେପ ନାହିଁ। ଆଜି ଆଉ ଗୋଟେ ଘଟଣା ଘଟିଛି ଯାହାକି ଚର୍ଚ୍ଚା ଏବେ ଆରମ୍ଭ ହେଇଯାଇଛି। ଜଣେ ମହିଳା ସେ 3 ମାସ ତଳେ କାରାଗାରକୁ ଜେଲକୁ ଯାଇଥିଲେ ଗୋଟେ ଘଟଣାରେ। ସେ ଗଲାବେଳେ ସୁନା ଯୋଉ ପିନ୍ଧିଥିଲେ ସେ ସୁନାକୁ ସେ ଗଲାବେଳେ ଥୋଇକି ଯାଇଥିଲେ ସେଠି ଜେଲ ଭିତରେ। ସେ ଯେତେବେଳେ ବେଲରେ ଯେତେବେଳେ ଆସିଲେ, ବେଲ ଆସିଲା ପରେ ମାଗିଲେ ମୋ ସୁନା ଦିଅ, ମୋର ଯାହା ଯାହା ଜିନିଷ ଅଛି ଦିଅ। ସେ ସୁନାକୁ ଦେଲେନି। ସେ ସୁପରିଟେଣ୍ଡେଣ୍ଟ କହୁଛି ଯେ ସେ ସୁନା ଜେଲର ନେଇଯାଇଛି, ଯୋଉ ଜେଲର ମହିଳା ଯିଏ ଥିଲେ ସିଏ ନେଇଯାଇଛି, ଏଠି ଖୋଜୁଛନ୍ତି ପାଉନାହାନ୍ତି, ତମେ ତାଙ୍କ ନାଁରେ ଗୋଟେ ଅଭିଯୋଗ କର, ପଇସା ଆମେ ଦବୁ। ଏତେ ନାଟ ଚାଲିଛି। ଯୋଉ ମହିଳା ତାଙ୍କର 1.5 ଲକ୍ଷ ପାଖାପାଖି, 1.5 ଲକ୍ଷରୁ ଅଧିକା ହବ ସେ ସୁନାର ଦାମ। ସେ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଯେ କଣ ଘଟଣା। ମାନେ ଗୋଟେ ପରିଚୟ ଦବ, ମାନେ ଏତିକି ନୁହନ୍ତି। ଯେ କଣ ଘଟଣା କୁହ। ଘଟଣାଟି ଥିଲା, ମୁଁ ଏକ ମାମଲାରେ ଚୌଦାର କାରାଗାରରେ ସେପ୍ଟେମ୍ବର 23 ତାରିଖ ଦିନ ଆସିକି ପହଞ୍ଚିଲି। ଦିନ 3ଟାରୁ 5ଟା ଭିତରେ ମୁଁ ପହଞ୍ଚିଲି। ସେଠିକାରେ ଓହ୍ଲେଇକି ସେଠି ଯେତେବେଳେ ଆସି ପହଞ୍ଚିଲି, ମୋର କାନର ମୁଦିଟି ଆଉ ନାକରଟେ ସେମାନେ ଓହ୍ଲେଇକି ରଖିଥିଲେ। ମୋ ଦ୍ୱାରା ଗୋଟେ ମାଟିଆ ଖାମ୍ ଭିତରେ ପୁରେଇକି ରଖିଥିଲେ। ସିଗ୍ନେଚର ବି ତାର ମୁଁ ତା ଉପରେ କରିଛି। ସେମାନେ ମୋର ଏତିକି ହିଁ ମନେ ଅଛି। ତାପରେ ମୁଁ ଯେତେବେଳେ ଡିସେମ୍ବର 23 ତାରିଖ ଦିନ ରିଲିଜ ହେଲି, ମୁଁ ତାଙ୍କୁ କହିଲି ଯେ ଆଜ୍ଞା ମୋ ସୁନା ରହିଯାଇଛି, ମତେ ଦିଅନ୍ତୁ। ସେତେବେଳେ ସୁପରିଟେଣ୍ଡେଣ୍ଟ ସାର୍ ବି ଥିଲେ କି ନଥିଲେ, କିନ୍ତୁ ଜେଲର ସାର୍ ଥିଲେ। ଜେଲର ସାର୍ ମତେ ସନ୍ଧ୍ୟା 6 ଘଟିକାରୁ ରାତି 8ଟା 45 ଯାକେ ଜିନିଷ ଖୋଜାଖୋଜି କଲେ, କହିଲେ ମିଳୁନି। ତାପରେ ମତେ ଜେଲର ସାର୍ କହିଲେ ଆପଣ ଯାଆନ୍ତୁ, ଆମେ ଜିନିଷ ଖୋଜିକି ଆପଣଙ୍କୁ ଦିନେ 2 ଦିନ ଭିତରେ ଡକେଇବୁ। 4 ଦିନ ବିତିଗଲା, ଆଜ୍ଞା ଡକେଇଲେନି। ତାପରେ ମୁଁ ମୋ ତରଫରୁ ଫୋନ କରି ପଚାରିଲି ଯେ ସାର୍ ମୋ ଜିନିଷ ମିଳିଲା କି ନାହିଁ, ନା ନାଇଁ ମିଳିନି। ଠିକ ଅଛି, ସବୁଦିନ ଫୋନ କରେ, ଏମିତି ବି ମୋ ଫୋନକୁ ଆଭଏଡ କରନ୍ତି, ଫୋନ ଉଠାନ୍ତିନି। ଗତ ଜାନୁଆରୀ 7 ତାରିଖ ଦିନ ମୁଁ ଯେତେବେଳେ ଆସିକି ତାଙ୍କ ପାଖରେ ପହଞ୍ଚିଲି, ସେଦିନ ଜେଲର ସାର୍ ଥିଲେ, ସୁପରିଟେଣ୍ଡେଣ୍ଟ ସାର୍ ବି ଥିଲେ। ସେଠୁ ମତେ କହିଲେ ତ ଆପଣଙ୍କ ବହୁତ ସମୟ ଖୋଜାଖୋଜି ହେଲା, ଦିନ 11ଟାରୁ ଦିନ 3:30 ବାଜିଗଲା ଜିନିଷ ଖୋଜାଖୋଜି ହେଲା, କିନ୍ତୁ ଜିନିଷ ମିଳିଲାନି। ମତେ ସେଠୁ କହିଲେ ଆପଣ ଯାଆନ୍ତୁ, ଆମକୁ 10-15 ଦିନ ସମୟ ଦିଅନ୍ତୁ, ଆମେ ଛାନବିନ କରିକି, ସୁପରିଟେଣ୍ଡେଣ୍ଟ ସାର୍ କହିଲେ ଛାନବିନ କରିକି ଆମକୁ ଜଣେଇବୁ। ଆଜ୍ଞା ମୁଁ ତାଙ୍କୁ ବି ମୁଁ ସିସିଟିଭି ସମ୍ମୁଖରେ ମୁଁ ଜିନିଷ ଖୋଲିକି ଦେଇଛି। ନା ମୁଁ ଆଉ କୋଉଠି ଦେଇଥାନ୍ତି ଯେ ହଁ ମତେ କିଏ କହିଦେଲେ, ମୁଁ ସିସିଟିଭି ସମ୍ମୁଖରେ ମୁଲାକାତ ରୁମରେ ମୋ ଜିନିଷ ଖୋଲିକି ଦେଇଛି ତାଙ୍କୁ। ତ ତାଙ୍କୁ ଏ ସିସିଟିଭି କହିଲେ ହଁ ଆମେ ଦେଖିକି ଆପଣଙ୍କୁ ଜଣେଇବୁ। ଜଣେଇଲେନି। ଗତ ଜାନୁଆରୀ 23 ତାରିଖ ଦିନ ମୋର ଜଣେ ବନ୍ଧୁଙ୍କୁ ମୁଁ ଫୋନ କରିକି ଏ ବିଷୟରେ ଜଣେଇଥିଲି। ସିଏ ବି ବାର ବାର ଫୋନ କରନ୍ତି। 23 ତାରିଖରେ ସେ ଯେତେବେଳେ ଫୋନ କଲେ, ସେ ତାଙ୍କୁ କହିଲେ ଏଇ ଷ୍ଟେଟମେଣ୍ଟ ସେ ଦେଲେ ଯେ ପୂର୍ବତନ ଜେଲର ଯିଏ ଥିଲେ, ତାଙ୍କ ନାଁ କଣ ସନ୍ତୋଷିନୀ ଦାସ, ସେ ଜିନିଷ ରଖିଦେଇଛନ୍ତି। ଇଏ ସେଠୁ ତାଙ୍କୁ କ୍ୱେଶ୍ଚିନ୍ କଲେ ଯେ ସିଏ ଯେହେତୁ ଜେଲର ସବୁ ଯାକ କାଗଜ ପତ୍ର ଜିନିଷ ତ ଆପଣଙ୍କୁ ହ୍ୟାଣ୍ଡ ଓଭର କରିଥିବେ, ନା ହଁ ଆଜ୍ଞା କରିଛନ୍ତି। ନା ଏ ଜିନିଷଟା ସିଏ କେମିତି ରଖିଲେ, ନା ସେଇଟା ସେ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ଠିକ ଅଛି, ତାହେଲେ ଆମେ ଇଏ ପଚାରିଲେ ଆମେ ତାହେଲେ କାହାକୁ ଧରିବୁ, ନା ଆପଣ ତାଙ୍କୁ ଧରନ୍ତୁ, ସନ୍ତୋଷିନୀ ମ୍ୟାଡାମକୁ, ଯୋଉ ଜେଲର ଥିଲେ ସନ୍ତୋଷିନୀ ଦାସ, ତାଙ୍କୁ ଧରନ୍ତୁ। ଆଉ ତାପରେ ସେଠୁ ଏମିତି ହେଲା ପରେ ସେ ସେଠୁ ଗୋଟେ ଇଏ କଲେ ଯେ ଆପଣ ତାଙ୍କ ନାଁରେ ଏତଲା କରନ୍ତୁ, ଆମେ ଆପଣଙ୍କୁ କିଛି ପଇସା ଦେଇଦେବୁ। ପଇସାରେ ମୋର ତ ଜିନିଷ ଦରକାର ନା, ଆପଣ ଆପଣଙ୍କର କଣ ହବ ସେଟା କଣ। ଆପଣ ଏଇନା ଜେଲର ଅଧୀକ୍ଷକ ହେଲେ, ଯେମିତି ଗୋଟେ ଆମର ରାଜ୍ୟର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ, ସେମିତି ଜେଲର ଅଧୀକ୍ଷକ ହେଲେ ସୁପରିଟେଣ୍ଡେଣ୍ଟ। ମୁଁ କୌଣସି ଜେଲରକୁ ଚିହ୍ନିନି କି ମୁଁ କୌଣସି ଷ୍ଟାଫକୁ ଚିହ୍ନିନି, ମୋ ଜିନିଷ ସୁପରିଟେଣ୍ଡେଣ୍ଟ ସାର୍ ଦେବେ, ଏଟା ମୋର ଦାବି। କାରଣ ଯେହେତୁ ସେ ଜେଲର ମୁଖ୍ୟ, ସିଏ ହିଁ ସେ ତାଙ୍କର ଜେଲରଙ୍କ ଠାରୁ ଆଣନ୍ତୁ, ଷ୍ଟାଫଙ୍କ ଠାରୁ ଆଣନ୍ତୁ, ମୋର କିଛି ନାହିଁ, ମୋର ସିଏ ମତେ ଦେବେ ଜିନିଷ, ମୁଁ ଏଟା ଦାବି କରୁଛି। ଯେ ଆପଣ ଶୁଣିଲେ ଜଣେ ମହିଳା ଜଣକ ହଉଛନ୍ତି ମାହାଙ୍ଗା ଅଞ୍ଚଳର। ସେ କଥା ହଉଛି ଯେ ଖାଲି ଏତିକି ନୁହେଁ, ସେ କିଛି ଦଉନାହାନ୍ତି ଆମର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି। ଇଏ ଆରଟିଆଇ ରେ ତଥ୍ୟ ମଗା ଯାଉଛି, ଡିପାର୍ଟମେଣ୍ଟକୁ ଦଉନାହାନ୍ତି। ଚୌଦାର ଥାନା ଆଇଏସି ମାଗୁଛି ତଦନ୍ତ ପାଇଁ ଯେ ତାଙ୍କର ଯୋଉ କଏଦୀ ବି ଯୋଉ ଫସିଗଲେ ସେ ସମୟର ତଥ୍ୟ ବି ଦଉନାହାନ୍ତି। ସେ କିଛି ଦଉନାହାନ୍ତି, ମାନେ କାହା ଭରସାରେ କାହା ଇଏରେ ସେ ଏଠି ରାଜ କରୁଛନ୍ତି ଏବଂ କାହାରି କଥା ଶୁଣୁନାହାନ୍ତି। ତାଙ୍କ ପଛରେ କୋଉ ପାୱାର ଅଛି ଯାହାକୁ ନେଇ ସିଏ ଏଠି କିଛି ଶୁଣୁନାହାନ୍ତି, ବା ଜେଲର ଯୋଉ ନିୟମ ନୀତି ନିୟମ ସେ ତାକୁ ମାନୁନାହାନ୍ତି। ମିଛରେ ଯୋଉ ଜେଲର ଏଠି ଫସେଇ ଦେବା ପାଇଁ ସନ୍ତୋଷିନୀ ଦାସକୁ ଫସେଇବା ପାଇଁ କହୁଛନ୍ତି, ତାଙ୍କ ନାଁରେ ଏଫଆଇଆର ଦେବା ପାଇଁ ତାଙ୍କୁ ଉସ୍କଉଛନ୍ତି, ତମେ ଦିଅ ଆମେ ତମକୁ କିଛି ପଇସା ଦେବୁ। ମାନେ ଏ ଘଟଣାର ଗୋଟେ ମାନେ ସିରିୟସଲି ତଦନ୍ତ ହବା ଦରକାର ଅଛି। ସବୁ ଘଟଣାର ତଦନ୍ତ ହବା ଦରକାର ଅଛି ଏବଂ ଯୋଉ ଠିକାରେ ଯୋଉ ଠିକା କାମ ଏବେ ଏଡିଏମ୍ ବନ୍ଦ କଲେ ତାହାର ବି ତଦନ୍ତ ହବା ଦରକାର ଅଛି। ଯେ ତଦନ୍ତ ହେଲେ କମ ସେ କମ
ସୁପରିଟେଣ୍ଡେଣ୍ଟର ସବୁ ସତ୍ୟ ବାହାରକୁ ଆସିବ, ପଦାକୁ ଆସିପାରିବ। ବଡ଼ ଖବରରୁ ଦୀପକ ମଙ୍ଗରାଜ।